ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ କିଶୋର। Welcome to my new vlog. Lifter କାମ କରିବା ପୂର୍ବରୁ ତାର କିଛି ପ୍ରୋସିଡ଼ିଓର ଥାଏ, ଯେମିତିକି ସେଫ୍ଟି ଟ୍ୟାଗ୍ ଆଉଟ୍ ବା ବାରିକେଡ଼। ଯେମିତି ଆମେ ଏଠି ବ୍ୟବହାର କରିଛେ ସେଫ୍ଟି ଟ୍ୟାଗ୍ ଆଉଟ୍। ତାପରେ ଲିଫ୍ଟକୁ କିଛି ଟାଇମ୍ ପାଇଁ ବା ତାର ସାମ୍ନା ପେନାଲକୁ ଟିକେ କ୍ଲିନ୍ କରାଯିବ। डोर भी साफ नहीं करता। ଡୋର୍ ଓପନ୍ କିରେ ଡୋର୍ ଓପନ୍ କରିବା। ଦେନ୍ ତାପରେ ପେନାଲର ପ୍ରପର୍ ଟୁଲ୍ସ ବା ତାର ବୋଲ୍ଟରେ ଯେଉଁ ସାଇଜ୍ର ଟୁଲ୍ସ ୟୁଜ୍ ହେବ ବା ଯେଉଁ ସାଇଜ୍ର ଟୁଲ୍ସ ଲାଗିବ, ସେଇ ସାଇଜ୍ର ଟୁଲ୍ସକୁ ହିଁ ବ୍ୟବହାର କରିବା। କାହିଁକିନା ଗୋଟେ ପରଫେକ୍ଟ ସାଇଜ୍ର ଟୁଲ୍ସ ବ୍ୟବହାର କରିବା ଆଉ ଜାଣିବା ଆମକୁ ନିହାତି ଦରକାର। ଦେନ୍ ତାପରେ ଆରାମସେ ତାକୁ ଖୋଲିବା। କିଛି ଜଲ୍ଦି କରିବା ନାହିଁ, କାହିଁକିନା କିଛି କାମ ଜଲ୍ଦି କରିବା ଯୋଗୁଁ ବହୁତ କିଛି ପ୍ରୋବ୍ଲେମ୍ ହୋଇଥାଏ। ତେଣୁକରି ଆରାମସେ ଟାଇମ୍ ନେଇକି ଭଲ ଭାବରେ ଖୋଲିବା ଆବଶ୍ୟକ। ଯେମିତି ଗୋଟେ ପେନାଲର ସୁ ଖୋଲି ସାରିଲା ପରେ ଆଉ ଗୋଟେ ପେନାଲର ବି ସେମିତି ଭଲ ଭାବରେ ଏବଂ ପରଫେକ୍ଟ ଟୁଲ୍ରେ ହିଁ ତାର ସୁକୁ ଖୋଲିବା। ସୁ ଖୋଲି ସାରିଲା ପରେ ଆରାମସେ ତାକୁ ଡୋର୍କୁ ଜଷ୍ଟ ହାଲକା ଖରାପ हो गया ना? ଭିତରକୁ ଟିକେ ପ୍ରେସ୍ କରିକି ତାପରେ ସୁକୁ ବାହାରକୁ ବାହାର କରିବା। ବାହାର କରିକି ଭଲସେ ରଖିବା। ହଁ, ଆଉ ଗୋଟେ କଥା, ତାର ସ୍କ୍ରୁକୁ ମଧ୍ୟ ଭଲସେ ରଖିବା, କାହିଁକିନା ଯଦି ସ୍କ୍ରୁ ଥରେ ଭିତରକୁ ପଡ଼ିଯାଇଛି, ଆଉ ନେକ୍ସଟ ଟାଇମ୍ ବାହାର କରିବା ଆପଣଙ୍କ ପାଇଁ ପୁଣି ତଳକୁ ଯିବା ପାଇଁ ପଡ଼ିବ। ତେଣୁକରି ସୁ ଆଉ ସ୍କ୍ରୁକୁ ଭଲସେ ରଖିଥିବା। ଆଉ ଗୋଟେ ଗୋଟେ ଜାଗାରେ ପିଟ୍ରେ ପାଣି ବି ଥାଏ। ତେଣୁକରି ଯଦି ପାଣିରେ ଥରେ ସ୍କ୍ରୁ ପଡ଼ିଯାଇଛି, ଆଉ ସ୍କ୍ରୁ ପାଇବାଟା କଷ୍ଟ। ତେଣୁକରି ମୁଁ ମୋର କହିବା କଥା, ବି କେୟାରଫୁଲରେ ସ୍କ୍ରୁ ଖୋଲିବା ଆଉ ଆରାମସେ କରିବା। ଖୋଲା ହେଇସାରିଲା ପରେ ଯେମିତିକି ଏବେ ନୂଆ ସୁକୁ ସିଲ୍ରେ ରଖାଯାଉଛି। ଆଉ ରଖିବା ବେଳେ ବି ମଧ୍ୟ ଡୋର୍କୁ ହାଲକା ଭିତରକୁ ପ୍ରେସ୍ କରିକି ସୁକୁ ରଖିବେ ଫାଷ୍ଟ ବରାବର ସାଇଜ୍ରେ। ବରାବର ସାଇଜ୍ରେ ରଖି ସାରିଲା ପରେ ତାପରେ ସ୍କ୍ରୁରେ ଟାଇଟ୍ କରିବେ। ଓଲ୍ଡ ସୁକୁ ଚାରିଟା ସାରା ବାହାର କରି ସାରିଲା ପରେ ନୂଆ ସୁକୁ ଆଗେ ସିଲ୍ରେ ରଖି ସାରିଲା ପରେ ଯାଇକି ଟାଇଟ୍ କରିବେ। କାହିଁକିନା ଥରେ ଯଦି ଆପଣ ଗୋଟେ ଗୋଟେ ଟାଇଟ୍ କରିଦେବେ, ଆଉ ନେକ୍ସଟ ଟାଇମ୍ ଆଉ ତାକୁ ଭିତରକୁ ସୁ ରଖିପାରିବେନି। ତେଣୁକରି ଏକା ସହିତ ଚାରିଟା ସାରା ସୁକୁ ଆଗେ ସିଲ୍ରେ ରଖିବେ, ଦେନ୍ ତାପରେ ଗୋଟେ ଗୋଟେ ଟାଇଟ୍ କରିବା ଷ୍ଟାର୍ଟ କରିବେ। ଯେମିତିକି ଆମର ପୁରା କାମ ହେଇଗଲା, ଆମର କେବଳ ଏବେ ସ୍କ୍ରୁ ଲଗେଇକି ୟାକୁ ଟାଇଟ୍ କରିବାର ଅଛି। ରାଇଟ୍ ସାଇଡ଼୍ର ପେନାଲ କାମ ସରିଗଲା। ଦେନ୍ ଲେଫ୍ଟ ସାଇଡ଼୍ର ପେନାଲର ବି ସେମ୍ ସେମିତି ସ୍କ୍ରୁ ଲଗେଇବା। ସ୍କ୍ରୁ ଲଗେଇକି ଓ ପାଖରେ ଡୋର। ସ୍କ୍ରୁ ଲଗେଇ ସାରିଲା ପରେ ତାପରେ ସ୍କ୍ରୁକୁ ଫାଷ୍ଟ ହାତରେ ହିଁ ଟାଇଟ୍ କରିବା। ଯେତିକି ହେବ ହାତରେ ଆଗେ ଟାଇଟ୍ କରିବା। ଡୋର୍କୁ ଆଡ଼ଜଷ୍ଟ କରି କରି ସବୁବେଳେ ସ୍କ୍ରୁକୁ ଆମେ ଟାଇଟ୍ କରୁଥିବା, କାହିଁକିନା ଥରେ ଯଦି ଆମେ ଆମେ ଡାଇରେକ୍ଟ ଟାଇଟ୍ କରିଦେବା, ତେବେ ଡୋର୍ର ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ଆସିପାରେ। ତେଣୁକରି ଡୋର୍କୁ ଆଡ଼ଜଷ୍ଟମେଣ୍ଟ କରି କରି ଆମେ ସ୍କ୍ରୁ ଟାଇଟ୍ କରିବା। ହାତରେ ଟାଇଟ୍ ହେଇସାରିଲା ପରେ ତାପରେ ଫାଇନାଲି ସ୍ପାନର୍ ନେଇକି ଆରାମସେ ଧୀରେ ଧୀରେ ଡୋର୍କୁ ବା ବୋଲ୍ଟକୁ ଟାଇଟ୍ କରିବାର ଅଛି। ଡୋର୍କୁ ଦେଖି ଦେଖି, ଡୋର୍କୁ ମଝିରେ ମଝିରେ ଟଚ୍ କରିକି ଆଡ଼ଜଷ୍ଟମେଣ୍ଟ ବି କରିବାର ଅଛି। ଆଡ଼ଜଷ୍ଟମେଣ୍ଟ କରି କରି ତାପରେ ତାକୁ ଟାଇଟ୍ କରିବାର ଅଛି। ଆଣ୍ଡ ଦେନ୍ ଲାଷ୍ଟରେ ପୁରା ଫୁଲ୍ ଟାଇଟ୍ କରିବାର ଅଛି। ଗୋଟେ ପ୍ୟାନେଲ୍ର ଫୁଲ୍ ଟାଇଟ୍ ହେଇଗଲା। ଏବେ ଆଉ ଗୋଟେ ପ୍ୟାନେଲ୍ରେ ସେମିତି ଧୀରେ ଧୀରେ ସ୍ପାନର୍ରେ ଟାଇଟ୍ କରିବା ଏବଂ ମଝିରେ ମଝିରେ ଡୋର୍କୁ ଚେକ୍ କରିବା, ଡୋର୍ର ଆଡ଼ଜଷ୍ଟମେଣ୍ଟ କେମିତି ଅଛି। ଏହାର କାମ ହେଇଗଲା। ଏବେ ନେକ୍ସଟ ୱାନ୍ ପେନାଲ୍କୁ ବି ସେମିତି ଆମେ ଟାଇଟ୍ କରିବା ଏବଂ ଚେକ୍ କରିବା ନିହାତି ଦରକାର। ମଝିରେ ମଝିରେ ଚେକ୍ ନ କଲେ ବେଣ୍ଡ ହେଇକି ବି ଟାଇଟ୍ ହେଇଯାଇପାରେ। ତେଣୁକରି ଚେକ୍ କରି କରି ସବୁବେଳେ ଟାଇଟ୍ କରିବା ନିହାତି ଦରକାର। ଯେମିତିକି ଆମର ତିନିଟା ସାରା ସୁ ଟାଇଟ୍ ହେଇଗଲା। ବାସ୍, ଲାଷ୍ଟ ଗୋଟେ ସୁ ଅଛି, ତାକୁ ବି ମଧ୍ୟ ଆମେ ଟାଇଟ୍ କରିବା। ତାକୁ ଟାଇଟ୍ କରିସାରିଲା ପରେ ଡୋର୍କୁ ପ୍ରପର୍ ଭାବରେ ଆଡ଼ଜଷ୍ଟ କରିବା। ଆଡ଼ଜଷ୍ଟ କରିକି ତାପରେ ତାକୁ ଫୁଲ୍ ଟାଇଟ୍ କରିଦେବା। ଯେତିକି ହେବ ସେତିକି ଟାଇଟ୍ କରିଦେବା। ଟାଇଟ୍ ହେଇସାରିଲା ପରେ ଯାଇକି ଆମେ ଲିଫ୍ଟକୁ ଚେକିଂ କରିବା। जाके ଫୁଲ୍ ଟାଇଟ୍ ହେଇସାରିଲା ପରେ ଉପରକୁ ଯିବ। ଉପରକୁ ଯାଇକି ଆରାମସେ ଷ୍ଟପ୍ ସୁଇଚ୍କୁ ରିଲିଜ୍ କରି ଡୋର୍କୁ ହାଲକା ପ୍ରେସ୍ କରିଲେ ଡୋର୍ ଓପନ୍ ହେଇଯିବ ଏବଂ କ୍ଲୋଜ୍ ବି ହେଇଯିବ। ତ ଇଏ ଥିଲା ଆମର ସୁ ଚେନ୍। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.